ଆଉ ମୁଁ ଗୋଟିଏ ଶବ୍ଦରେ କହିବି ଯେ ନୂଆପଡ଼ା ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସେମାନେ ଉଚିତ ନିଷ୍ପତ୍ତି ଉଚିତ ସମୟରେ ନେଇଛନ୍ତି ଏବଂ ନୂଆପଡ଼ାର ବିକାଶ କାର୍ଯ୍ୟରେ ଆମକୁ ଯେଉଁ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ସୁଯୋଗ ଆମକୁ ଆମେ ହାତଛଡ଼ା କରିବୁନୁ। ଭାରତୀୟ ଜନତା ପାର୍ଟିର ସରକାର, ଦଳ ସରକାର ମିଶି ତାଙ୍କର ଯେଉଁ ସର୍ବନିମ୍ନ ମୌଳିକ ସମସ୍ୟା ଅଛି, ତାକୁ ସମାଧାନ କରିବାଠୁ ଆରମ୍ଭ କରି ଏବଂ ସେ ବିଧାନସଭାରେ କେମିତି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଗୋଟେ ଲ୍ୟାଣ୍ଡମାର୍କ ଏଇ 3.5 ବର୍ଷ ଭିତରେ ତାର କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟକୁ, ସାମଗ୍ରିକ ବିକାଶ କରିବା ଦିଗରେ ଯାହା ଯାହା ପଦକ୍ଷେପ ନେବା କଥା କରାଯିବ। ତେଣୁ ସେମାନଙ୍କୁ ପ୍ରଥମେ ମୋ ଅନ୍ତଃକରଣ ଧନ୍ୟବାଦ ଦେଉଛି। ତେଣୁ ଏ ଟ୍ରେଣ୍ଡ ପ୍ରାୟ ଓଭରଅଲ୍ କନଷ୍ଟିଟ୍ୟୁନ୍ସି ଥିଲା, ଜଣାପଡ଼ୁଥିଲା। ଲୋକ ମତ, ଲୋକଙ୍କ ମନୋଭାବରୁ ଜଣାପଡ଼ୁଥିଲା, କାହିଁକିନା ଲୋକମାନେ ହିଁ ଲଢ଼ୁଥିଲେ, ଲୋକମାନଙ୍କର ଲୋକମାନେ ଲଢ଼ୁଥିଲେ ଏବଂ ଆମର ଷ୍ଟାର କ୍ୟାମ୍ପେନର, ମୁଁ କହୁଥିଲି ସବୁବେଳେ, ଆମ କ୍ୟାମ୍ପେନର ସାଧାରଣ ଲୋକ ଥିଲେ, ସେମାନେ ହିଁ ଲଢ଼ୁଥିଲେ। ତେଣୁ ସେମାନେ ତାଙ୍କ ଯେଭଳି ଭାବରେ ଡେ ୱାନ୍ରୁ ଭୁବନେଶ୍ୱର ଆସିବା, ଆମକୁ ଯୋଗାଯୋଗ କରିବା, ଆମ ସହିତ କାମ କରିବା, ମିଶିକି କାମ କରିକି ଭାରତୀୟ ଜନତା ପାର୍ଟି, ଯେଉଁମାନେ କେଉଁ ଦଳରେ କେବେ ନଥିଲେ, ସେମାନେ ଭାରତୀୟ ଜନତା ଯୋଗ ଦେଲେ, ପ୍ରପୋଜର ପର୍ଯ୍ୟନ୍ତ ହେଲେ ଆମ କ୍ୟାଣ୍ଡିଡେଟ୍ଙ୍କର, ଯେ କେବେ ରାଜନୀତିରେ ସମ୍ପୃକ୍ତ ନଥିଲେ। ମୋତେ ଜଣାପଡ଼ୁଥିଲା ଗୋଟେ ସ୍ପଣ୍ଟାନିୟସ୍ ଆଉଟଫ୍ଲୋ ସେଠି ରହିଛି ଏବଂ ସମସ୍ତେ ଦିନ ରାତି ସମାନ କରିକି ଲାଗିଥିଲେ। ଉଚିତ ନିଷ୍ପତ୍ତି ଉଚିତ ସମୟରେ ନେଇଛନ୍ତି ଏବଂ ନୂଆପଡ଼ାର ବିକାଶ କାର୍ଯ୍ୟରେ ଆମକୁ ଯେଉଁ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ସୁଯୋଗ ଆମକୁ ଆମେ ହାତଛଡ଼ା କରିବୁନୁ। ଭାରତୀୟ ଜନତା ପାର୍ଟିର ସରକାର, ଦଳ ସରକାର ମିଶି ତାଙ୍କର ଯେଉଁ ସର୍ବନିମ୍ନ ମୌଳିକ ସମସ୍ୟା ଅଛି, ତାକୁ ସମାଧାନ କରିବାଠୁ ଆରମ୍ଭ କରି ଏବଂ ସେ ବିଧାନସଭାରେ କେମିତି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଗୋଟେ ଲ୍ୟାଣ୍ଡମାର୍କ ଏଇ 3.5 ବର୍ଷ ଭିତରେ ତାର କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟକୁ, ସାମଗ୍ରିକ ବିକାଶ କରିବା ଦିଗରେ ଯାହା ଯାହା ପଦକ୍ଷେପ ନେବା କଥା କରାଯିବ। ତେଣୁ ସେମାନଙ୍କୁ ପ୍ରଥମେ ମୋ ଅନ୍ତଃକରଣ ଧନ୍ୟବାଦ ଦେଉଛି ଏବଂ